ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିକୁ, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଉ ଆମେ ବର୍ତ୍ତମାନ ଆସିଯାଇଛୁ ଏଠି ପୂବା ଶାସନର ପୁରା ଐତିହ୍ୟସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ହେଲା ଗଡ଼ିଆ। ଏଠି ସମସ୍ତଙ୍କର ଖଟି ଫଟି ଚାଲେ। ଦେଖନ୍ତୁ, ଏଠି କେମିତି ଚେୟାର ଫେୟାର ପଡ଼ିଛି। ଆଉ ଏଠି ଏଇନା ଭିଡ଼ିଓ କରିବାର କାରଣ, ଆଜି ମାନେ ମୋ ସାନ ଭାଇ ହେବେ ଆଉ ମୋ ସାଙ୍ଗ ଜଣେ ସହପାଠୀ ହେବ, ସିଏ ହେଲେ ସତ୍ୟ ମହାପାତ୍ର। ଆଉ ସିଏ ପ୍ରଥମ କରିକି ଚାଷ ଆମର କ'ଣ ମାଛ ଚାଷଟା କରୁଛନ୍ତି। ଆଉ କେମିତି କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ସେ ପ୍ରଥମେ ମୁଁ କହିବି କ୍ୟାମେରାମ୍ୟାନକୁ, ସିଏ ଟିକେ ଗଡ଼ିଆ ଉପରେ ଫୋକସ୍ ପକାଇଦେବେ। ଆମର କେଉଁ ଗଡ଼ିଆଟା ପ୍ରଥମ କରି କରୁଛନ୍ତି ଦେଖନ୍ତୁ। ଗଡ଼ିଆଟା ପୁରା ନୂଆକିରି ସବୁ ଚୂନ ଫୁନ ମାରି ଗଡ଼ିଆଟାକୁ ପୁରା ପରିଷ୍କାର କରିଦେଇଛନ୍ତି। ଆଜି କ'ଣ ଭଲ ଔଷଧ ଫୌଷଧ ମାନେ ମାଛ ପାଇଁ ପୁରା ରେଡ଼ି ହେଇଯାଇଛି ବର୍ତ୍ତମାନ ଇଏ କରିବା ପାଇଁ। ଆଉ ସେଠି ଆଉ କ'ଣ ବହୁତ ଦୁଇ ଜଣ ଯାକ ବହୁତ ଇଚ୍ଛା ଅଛି ଆଜି କେମିତି ପ୍ରଥମ କରି କରିବାକୁ। ଆପଣ କେମିତି କ'ଣ କରିଛନ୍ତି ଆଉ କ'ଣ ସବୁ ଇଏ ଯୋଗାଡ଼ ଯନ୍ତ୍ର ଚାଲିଛି ମାଛ ଚାଷ ପାଇଁ, ଆସନ୍ତୁ ଆମ ସତ୍ୟ ମହାପାତ୍ରଠୁ ବୁଝିଦେବା ଟିକେ। ହଁ, ଇଏ କିଛି ଯାନ୍ତ୍ରିକ ତ୍ରୁଟି ସକାଶେ ତାଙ୍କ ସହିତ ସମ୍ପର୍କ ହେଇପାରିଲା ନାହିଁ, ତେଣୁକରି ଆମେ ବହୁତ ଦୁଃଖିତ। ଏଥର ଦେଖନ୍ତୁ, ଏ ଜାଗା ଟିକେ ଦେଖଉଛି। ଆଉ ଏ ଜାଗାକୁ ଯଦି ଆପଣ ଚାହୁଁଛନ୍ତି ଆସିବା ପାଇଁ, ତାହେଲେ ଶୁଣନ୍ତୁ, ଆଡ୍ରେସଟା ଦେଇଦେଉଛି। ପୂବା ଶାସନ ଗ୍ରାମ ସିଡ଼ି ମୁହଁଠୁ ପୁରା ଭିତରକୁ ପଶିଯିବେ, ହାଲକେଇକି ଟିକେ ନାକୁ ବାଁ ପଟକୁ ଦେଖିଦେବେ, ଗୋଟେ ଭଲ ପଡ଼ିଆଟା ଅଛି। ସେଇଟା ହେଲା ପୂବା ଗାଁର ଗାଁ ମେଳନ ପଡ଼ିଆ। ଆଉ ତା ଭିତରକୁ ଟିକିଏ ନାକୁ ଭୋଗ ଘର ଅଛି। ଭୋଗ ଘରଠୁ ଭିତରକୁ ପଶିଯିବେ। ଭିତରକୁ ପଶିଗଲେ ଜାଣିଯିବେ ପୁରା ସ୍ପଟଟା ପୁରା ସେଇଠି। ସେଇଠି ପୁରା ପିକନିକ୍ ସ୍ପଟ ଭଳିଆ ହେଇଛି। ଦେଖନ୍ତୁ ଏଇଠି ହେଲା। ଦେଖନ୍ତୁ ଇଏ କେମିତି ଏଠି ବସିବା ପାଇଁ ପୁରା ପିଲାଙ୍କ କୋଳାହଳ, ଇଏ ସବୁ ବସିବା ପାଇଁ ସାଙ୍ଗମାନେ କେମିତି ବସନ୍ତି ଏଠି। ଏଗୁଡ଼ା ସବୁ ଦେଖିଲେ। ଆସନ୍ତୁ ଦେଖିବେ ନୂଆ ଘର କେମିତି ପୁରା ମାନେ ଏତେ ଏନକରେଜ ଅଛନ୍ତି ଯେ ମାନେ ନୂଆ ଘର ବି ହେଇଛି, ମାନେ ସେଠି ରହିବା ପାଇଁ ପୁରା ମାଛ ଚାଷଟା ଭଲ ଆଗେ କରିବେ। ଭାରି ଏକ୍ସାଇଟେଡ୍ ଅଛନ୍ତି ଆମର ଗଣେଶ୍ୱର ଆଉ ସତ୍ୟ ମହାପାତ୍ରର। ଦେଖନ୍ତୁ ଘରଟା କେମିତି ହେଇଛି। ଘର ଆକ୍ଚୁଆଲି ପୁରା ଫାଉଣ୍ଡେସନ ପଡ଼ିଗଲାଣି, ଆଉ କିଛି ଦିନ ପରେ ପଡ଼ିଯିବ ଇଏ। ଦେଖା ଇଆଡ଼େ ଦେଖ। ଆଉ କିଛି ଦିନ ପରେ ଆଜବେଷ୍ଟ ଫାଜବେଷ୍ଟ ପଡ଼ିଯିବ। ତାପରେ ଏଠି କିଛି ଦିନ ପରେ ରୋଷେଇ ମାଟକୁ ମାଛ ଚାଷଟା ହବ ଏକାଥରେ। ଆପଣ ବି ଚାହିଁଲେ ଆସିକି ବସିକି ଏଠି ଉପଭୋଗ କରିପାରିବେ ଆଉ ଫିଷ୍ଟର ବି ମଜା ନେଇପାରିବେ। ଆଉ ଆସନ୍ତୁ ଇଆଡ଼େ ଦେଖ। ଆମର ଇଆଡ଼େ ଦେଖିଦିଅନ୍ତୁ। ଇଆଡ଼େ ହେଲା ମେଳନ ତୋଟା। ଯଦି ମିଛ ଭାବୁଥିବେ, ମେଳନ ତୋଟାଟା ଆମର ଏଇଟା। ମେଳନ ତୋଟାରୁ ପୁରା ସିଧା ଏଇ ଜାଗାଟା ଆସିକି ବସିକି ଦେଖିଦେବେ। ଆଉ ଆଉ ଆପଣଙ୍କୁ ମୋ କେମିତି ଲାଗିଲା ଏ ଭିଡ଼ିଓଟି, ଆଉ ମୋତେ ଜଣାଇବେ କମେଣ୍ଟରେ। ରହୁଛି, ନମସ୍କାର।